ହ୍ୟାଲୋ ହାଇ ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ରଜ ପର୍ବ ଚାଲିଛି ମୁଁ ଟିକେ ବାହାରି ପଡ଼ିଥିଲି କି ମୋ ବରୁଣେଇ ଦେଖିବାକୁ, ଖୋର୍ଦ୍ଧାଗଡ଼ ବରୁଣେଇ ଯାତ୍ରା ଦେଖିବାକୁ। ଭାଇ ପ୍ରଥମରୁ ତ ଭାବିଥିଲି କି ଲୋକ କମ୍ ଅଛନ୍ତି, ବେଶୀ ଭିଡ଼ ନାହିଁ, ହାଲକା ହାଲକା ଲୋକ ଅଛନ୍ତି, ଆରାମସେ ଯାଇ ଦେଖି ହେବ। କିନ୍ତୁ ଏଣ୍ଟ୍ରି କଲା ପରେ ସୁମିତ୍ରା ଜୁଏଲର୍ସର ଯେଉଁ ଭଳିଆ ବ୍ୟାକ୍ଗ୍ରାଉଣ୍ଡ ଲାଗିଥିଲା, ଦୋଳି ଫୁଲି ଲାଗିଥିଲା, ଯେଉଁ ଭଳିଆ ଲୋକ ଭାବରେ ହେଇଥିଲେ, ପୋକ ମାଛି ଭଳିଆ କହିଲା ଭଳିଆ ଲୋକ ହେଇଥିଲେ। ତଥାପି ଟିକେ କମ୍ ଥିଲେ, ମୁଁ ଯେଉଁ ସମୟ ଭିଡ଼ିଓ କରୁଥିଲି କମ୍ ଥିଲେ। ତାପରେ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ନେଲେ ଭିତରେ ଲୋକମାନେ ତ ଏନ୍ଜୟ କରୁଥିଲେ। କିଛି ଭାଇମାନେ ସେପଟେ ତ ଦେଖନ୍ତୁ କୋଉଭଳିଆ ଗହଳି ହେଇକି ଅଛନ୍ତି, ଆଗୁଆ ଲୋକମାନେ ଦେଖିବାକୁ। ଚାରିପଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଷ୍ଟେଜ୍ ଚାଲିଛି, ଏପଟେ ଦେଖିବାକୁ ଲୋକ ବହୁତ ଭାବରେ ଗହଳି ହେଇକି ଅଛନ୍ତି। ଯେଉଁଭଳିଆ ଲୋକ ଦେଖିପାରୁଥିବେ ଭାଇ, ଭିଡ଼ିଓ ଆସିକି ବନେଇବାକୁ ବି ଇଚ୍ଛା ହେଉନଥାଏ ଏଇଭଳିଆ ଲୋକରେ। ତା ଭିତରେ ଦେଖନ୍ତୁ ସୋରିଷ ପକାଇବାକୁ ହିଁ ଜାଗା ନାହିଁ, ଖାଲି ଯୁଆଡ଼େ ଦେଖିବ ମୁଁ କଳା ମୁଣ୍ଡ, ଧଳା ମୁଣ୍ଡ ତ କାହା ବା କୋଚିକି ଧଳା ଟୋପି ତ କଳା ମୁଣ୍ଡ। ତା ଭିତରେ ମୁଁ ଟିକେ ମୋ ଭିଡ଼ିଓ ଆରମ୍ଭ କରିଦେଇଥିଲି ଦେଖିବା ପାଇଁ, କାରଣ ଯାହେଲେ ନିଜ ଚେହରା ଟିକେ ଆସିବା ଦରକାର ନା ନାହିଁ। ଏପଟ ଭାଇରା ଖାଲି ମୋତେ ଅନଉଛନ୍ତି ଭଲ ଲାଗି, ମୁଁ ଅନଉ ତ ମୋତେ ଲାଜ ସରମ ତ ଟିକେ ଲାଗୁଥାଏ ପ୍ରଥମେ। ମୋର ଯଦି ଭିଡ଼ିଓ ଭଲ ଅଛି ଲାଇକ୍ କମେଣ୍ଟ ସେୟାର ନିହାତି କରିବେ।